ହାଏ ସାଙ୍ଗମାନେ, ଆମ ଘର ପାଖରେ ଆଜି ଗୋଟିଏ ଭଲ ଫଙ୍କସନ୍ ହେଉଥିଲା। ତ ତାଙ୍କର ମାଛର ବହୁତ ପ୍ରକାର ଆଇଟମ୍ କରିଥିଲେ, କିନ୍ତୁ ମାଛ ମୁଣ୍ଡର କିଛି ବି କରିନଥିଲେ। ମୁଁ ଭାବିଲି, ମାଛ ମୁଣ୍ଡ ଗୁଡ଼ା ନଷ୍ଟ କ'ଣ ପାଇଁ ହେବ? ସେଥିପାଇଁ ଆମେ ତାକୁ ଆଣିଲୁ। ଆଣିକି ଭଲ ଭାବେ ଧୋଇ, ଲୁଣ ହଳଦୀ ତା ଦେହରେ ଗୋଳେଇ ଦେଇ ଭଲ ଭାବେ ମାଛ ଗୁଡ଼ାକୁ କରେଇରେ ଫ୍ରାଏ କରିଦେଲୁ। ଦେଖନ୍ତୁ, ମୋର କେତେ ସୁନ୍ଦର ମାଛ ଗୁଡ଼ା ଫ୍ରାଏ ହେଇଗଲା। ଏବେ ତ ଗରମ ସିଜନ୍ ଚାଲିଛି, ତ ଆମକୁ ବହୁତ ଇଚ୍ଛା ହେଉଛି ପଖାଳ ଖାଇବାକୁ। ମାଛ ମୁଣ୍ଡ ଦେଖିଲେ ତ ଆଇଡ଼ିଆ ଆସିଯିବ ନା ପଖାଳ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ରେଡ଼ି କରିଦେଲି ମାଛ ମୁଣ୍ଡ ସହିତ ପିଆଜ ଆଉ କଞ୍ଚା ଲଙ୍କା, ତା ସହିତ ପଖାଳ ଭାତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ମୁଣ୍ଡ ଗୁଡ଼ାକ। ମାଛ ମୁଣ୍ଡ ଦେଖିଲେ ହିଁ ପଖାଳ ଖାଇବାକୁ ଇଚ୍ଛା ହେବ। ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। Bye bye.